ଲଙ୍କା ମରିଚ ଚାରା ପ୍ରସ୍ତୁତି ପାଇଁ ଆମ ରାଜ୍ୟରେ ଅନେକ ପଦ୍ଧତି ଅନୁସରଣ କରାଯାଏ। ମାତ୍ର ଆଧୁନିକ ପଦ୍ଧତିରେ ଚାରା ପ୍ରସ୍ତୁତ କଲେ ଅଧିକ ଅମଳ ମିଳିଥାଏ। ଲଙ୍କା ଚାରା ପ୍ରସ୍ତୁତି ପାଇଁ ନିଗିଡ଼ା, ଉର୍ବର ଓ ସୂର୍ଯ୍ୟ କିରଣ ପଡ଼ୁଥିବା ଉଚ୍ଚ ସ୍ଥାନ ଭଲ। 1 ମିଟର ଓସାର, 15 ସେଣ୍ଟିମିଟର ଉଚ୍ଚତା ଏବଂ ସୁବିଧା ଅନୁଯାୟୀ 5ରୁ 7 ମିଟର ଲମ୍ବର ତଳି ପଟାଳି ପ୍ରସ୍ତୁତ କରି ମାଟିକୁ ଗୁଣ୍ଡ କରି ଦିଆଯାଏ। 1 ହେକ୍ଟର ଜମିରେ ଲଙ୍କା ଚାଷ କରିବା ପାଇଁ 70ରୁ 80 ବର୍ଗମିଟର ତଳି କିଆରି ଆବଶ୍ୟକ। ବିହନ ବୁଣିବାର 25ରୁ 30 ଦିନ ପୂର୍ବରୁ 1 ବର୍ଗମିଟର ବିଶିଷ୍ଟ ତଳି କିଆରି ପାଇଁ 4ରୁ 5 କିଲୋଗ୍ରାମ ଖତ ମାଟିରେ ମିଶାଇ ଖରା ଖାଇବା ପାଇଁ ଛାଡ଼ି ଦିଆଯାଏ। ହାରାହାରି 1 ବର୍ଗମିଟର ତଳି ପଟାଳି ପାଇଁ 4 କିଲୋଗ୍ରାମ ଏନ୍ପିକେ ସାର ଓ 40 ଗ୍ରାମ କାଟା ଫାଇକ୍ଲୋରାଇଡ୍ ଦାନାଦାର ପ୍ରୟୋଗ କରି ମାଟିରେ ମିଶାଇ ଦିଆଯାଏ। ତାପରେ 5 ସେଣ୍ଟିମିଟର ବ୍ୟବଧାନରେ ସିଆର କରି ମାଟିରେ ବିଶୋଧିତ କରାଯାଇଥିବା ମଞ୍ଜିକୁ ପତଳା କରି ବୁଣି ଦିଆଯାଇଥାଏ। ତା ଉପରେ ହାଲୁକା ମାଟି ଘୋଡ଼ାଇ ଦିଆଯାଏ। ଏହା ଉପରେ ନଡ଼ା କିମ୍ବା କଦଳୀ ପତ୍ର ଢାଙ୍କି ଧୀରେ ଧୀରେ ପାଣି ସିଞ୍ଚାଯାଏ। 5ରୁ 8 ଦିନ ମଧ୍ୟରେ ମଞ୍ଜିରୁ ଗଜା ବାହାରେ। ନଡ଼ାକୁ ବାହାର କରି 15 ଦିନ ପରେ 1% ୟୁରିଆ ସହ 0.2% ମାନକୋଜେବ୍ ମିଶାଇ ପତ୍ରରେ ସ୍ପ୍ରେ କଲେ ଚାରା ଭଲ ବଢ଼ିଥାଏ। ଉପଯୁକ୍ତ ଯତ୍ନ ଓ ରକ୍ଷଣାବେକ୍ଷଣ ଫଳରେ 30ରୁ 40 ଦିନ ମଧ୍ୟରେ ଚାରାଗୁଡ଼ିକ ରୋପଣ ଉପଯୋଗୀ ହୋଇଯାନ୍ତି। ସେଗୁଡ଼ିକର ଚେରକୁ 1 ଲିଟର ପାଣିରେ 1 ଗ୍ରାମ ଭିଟାଭାକ୍ସ ଓ 1 ଗ୍ରାମ ପ୍ଲାଣ୍ଟୋମାଇସିନ୍ ମିଶ୍ରିତ ଦ୍ରବଣରେ 30 ମିନିଟ୍ ବୁଡ଼ାଇ ରୋପଣ କଲେ ଜମିରେ ପ୍ରାୟ ମାସେ ଯାଏଁ ରୋଗପୋକ ଲାଗନ୍ତି ନାହିଁ। ପତ୍ରମୋଚା ହେବାର ଦେଖାଦେଲେ 4 ମିଲିଲିଟର ନିମ୍ବ ତେଲ ବା 2 ମିଲିଲିଟର ଆସିଟାମିପ୍ରିଡ୍କୁ 1 ଲିଟର ପାଣିରେ ମିଶାଇ ସ୍ପ୍ରେ କରନ୍ତୁ।